ডাଳ ধ্বଂସ এই ଅଳ୍ପ କେଇ ଦିନ ଭିତରେ ସବୁ ଧ୍ୱଂସ ହେଇଯିବ। ବୁଝିଲୁ ଇଏ ଆତ୍ମା ଗୁଡାକ କେମିତି ପିମ୍ପୁଡି ଧାର ଜନ୍ଦା ଧାର ଭଳି ଆମ ପୁରକୁ ମାଡ଼ି ଆସୁଛନ୍ତି। ଆରେ ଏଠି ତ ବିଲକୁଲ ଜାଗା ନାହିଁ, ଏଗୁଡାକ ରହିବେ କୋଉଠି? ଚାଲ ମହାରାଜାଙ୍କୁ କହି ଜମପୁର ପାଇଁ ଆଉ ଗୋଟେ ଜାଗା କିଣିବା। ବାବା ଆମେ ତ ଖଟି ଖଟି ଥକି ଗଲୁ। ଆକୁ ତେଲ କଡ଼େଇରେ ପକା, ତାକୁ ଶିମିଳି ଗଛରେ ଟାଙ୍ଗେ, ଆକୁ ଅହି ନକରେ ପକା। ବୁଝିଲୁ ଏଗୁଡା ତ କଣ ଜମା ସରୁନାହାନ୍ତି। ଆରେ ସରିବେ କେମିତି? ଏ ମତ୍ସ୍ୟ ମଣ୍ଡଳରେ ଆଉ ଧର୍ମ ବୋଲି କିଛି ନାହିଁ ରେ ବାବା। ଖାଲି ଚୋରି ଡକାୟତ ରାଜନୀତି ହିଂସା ବାଦ କପଟ ସବୁ ତ ମରାମାରି ଭଳିଆ ବ୍ୟାପି ଗଲାଣି ନା। ତାହେଲେ ଆମେ ତ ଏଠି ଖଟି ଖଟି ଆମର ଦମ ନିକିରି ଗଲାଣି। ବିଶ୍ରାମ ନବା। ଆରେ ଦେଖୁଛୁ ଖୁଦ ପକେଇବା ପାଇଁ ଜାଗା ନାହିଁ। ଆମ ରୁମରେ ତ ସେଗୁଡା ସବୁ ଆସି ବୋଝେଇ ହେଇଗଲେଣି। ବିଶ୍ରାମ ନବ କଣ? ଚାଲେ ଟିକେ କୋଉଠି ହେଲେ ଠିଆ ଠିଆ ଘୁମେଇ ପଡିଆ କି କଣ କରିବା। ଆଉ କଣ ଏମିତି ଘଟୁଥବା? ହଉ କହୁଛୁ ଯଦି ଚାଲେ ଟିକେ ଠିଆ ଠିଆ ଘୁମେଇ ପଡିବା। ଶୁଭୁନି କଣ କହିଲେ? ଠିଆ ଠିଆ ବୁଝିଲୁ ପଛ କରି ଶୋଇବା କାହିଁକିନା ପଛର ତ ମା ବାପା ନାହିଁ ନା। ଯେତେ ବାଜୁ ବାଜୁ ଦେ ପଛ କର ଦେଖ ଏମିତି କଣ ଶୋଉଛୁ? ମହାରାଜ ଆମେ ଆଉ କଣ କରିବୁ? ଆମ ପୁରରେ ତ ଆଉ କିଛି ବି ଜାଗା ନାହିଁ। ତେଣୁକରି ଏଇଠି ଟିକେ ଠିଆ ଠିଆ ଘୁମଉଥିବୁ। ଆଉ କଣ କରିବୁ? ହଁ ମହାରାଜ, ଜମପୁରରେ ଜାଗା ସଟେଜ ପଡିବାରୁ ସେ ପାପୀ ଆତ୍ମା ଗୁଡାକ ସବୁ ଆସି ଆମ ରୁମରେ ବୋଝେଇ ହେଇଗଲେଣି। ଆମକୁ ଆଉ ବସେଇ ଶୋଇ ଦେଲେନି। ସେଇଥିପାଇଁ ଆମେ ଆସି ଏଠି ଟିକେ ଦୂରଉଥିଲୁ। ଆଉ କଣ କରିବୁ ମହାରାଜ? ତାହେଲେ ଏବେ କଣ କରିବା? ବିଷ୍ଣୁପୁରକୁ ଆଉ କେହି ଆସୁନାହାନ୍ତି। ସବୁ ଆମ ଆଡେ ମାଡ଼ି ଆସୁଛନ୍ତି। ତାହେଲେ ଗୋଟେ ଉପାୟ କରନ୍ତୁ ମହାରାଜ। ଇଏ ମର୍ତ୍ତପୁରେ ଆଉ ଗୋଟିଏ ଜମପୁର ତିଆରି କରିଦିଅନ୍ତୁ। ଗୋଟେ ସରକାରୀ ଜାଗା ଦେଖିକିରି କୋଉଠି ମାଡ଼ି ବସି ସେଇଠି ଗୋଟେ ଜମପୁର ତିଆରି କରି ସେମାନଙ୍କୁ ସେଇଠି ରଖିଦିଅନ୍ତୁ। ଏ ମତ୍ସ୍ୟ ମଣ୍ଡଳରେ ତ ସମସ୍ତେ ସରକାରୀ ଜାଗା ଗୁଡାକ ଖାଲି ମାଟି ବସୁଛନ୍ତି। ଆମେ ସେମିତି ମତ୍ସ୍ୟପୁରକୁ ଯାଇ କୋଉଠି ବୋଧେ 10-40 ଏକର ଜାଗା ଦେଖି ମାଟି ବସିବା। ତାହେଲେ ତମେ ଦିଟା ଯାଅ ମତ୍ସ୍ୟ ମଣ୍ଡଳରେ ଗୋଟେ ବଡ ଜାଗା ଭଲ ଜାଗା ଦେଖି କରିକି ଆସିବ। ଆଜ୍ଞା ଯେମିତିକି 50-100 ଏକରର ଜମି ହେଇଯିବ। ଆଜ୍ଞା ଆଜ୍ଞା ମହାରାଜ, ଏଇ ମୁହୂର୍ତ୍ତରେ ଆମେ ମତ୍ସ୍ୟ ମଣ୍ଡଳକୁ ଯାତ୍ରା କରିବା।
କହିଲେ ପରା ଧର୍ମ ମାଇଁ ତମ ସୁଧା ସାମନେ କି ନିଅ ମୋର ମନ୍ଦିର ଯିବାର ବେଳ ହେଇଗଲାଣି ଆଉ ସନ୍ଧ୍ୟା ମଧ୍ୟ ଅଧା ଅଛି ମୁଁ ଯାଉଛି ଆଉ
ହଁ ଶୁଣ ଆଜିଠାରୁ ଫ୍ଲାଇଟ୍ ବୁକିଂ କରିଦିଅ ଆଉ ଆମେରିକା ଜାପାନ କାନାଡା ଅଷ୍ଟ୍ରେଲିଆ କୁଆଡେ ନାଇଁ କୁଆଡେ ବୁଲିବା ଆଜି ପୁଣି ସାବିତ୍ରୀ ଓଷା ଶୁଣ ଆମେ 2 ଜଣ ମିଶି ମନ୍ଦିରରେ ପୂଜାର୍ଚ୍ଚନା କରିବା ଆସୁଛେ
ହବନି। ନା ହଉ ହଉ ଭାଇ ମୁଁ ରଖିଦଉ ତମେ ବି ରଖିଦିଅ ରଖିଦିଅ ହଁ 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 ଚାଲ हाँ से करुच्ची मो कौन करी भाई किसी शुभुनी टिके तांकर सजाड़ दियो माइक टा भाई किछि शुभुनी किछि शुभुनी ଯେତେ ଜଲ୍ଦି ଜମପୁରକୁ ପଳେଇ ଯିବା ଭଲ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି ଠିକ କହିଛ ତମ
धा धा आ आ आ अरे बाबा ए कौन है की बोल वाटा दे कोई चिंता बड़ा धा आ धा अरे हमको मोटा मोटा की जो आना उची कौन बजे आ धा धा बड़ा बुरा धा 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 तू साला केक पड़ा था तो ठीक आ अरे बाबा रे मोटा फंटा गला अरे बाबा रे ये जीवा केमती नाय नाय आको नहीं परियन चलो देखिल वाटा देखिल केतरा बाजे नहीं वाटा देख अरे देख वाटा देखो ना अतरे वाली नो वाटा मरते बुरे को आई चुका हाँ আচ্ছা তাহলে ডিউটি ওরা বুঝলো এবে মাল পানি বাহার কর ঠিক বকাইয়া মাল পানি বাহার কর ডিউটি ওভার বাহার কর এইটা ঠিক আছে না অস্ত্র দেবী দেওয়া আচ্ছা বল তোর সব কোথায় কেক করা বড় নাই কাঠে কামড় কাজে লাগে चाखड़ा रेडी ये चाखड़ा रेडी ये टिके रेडी इधरे मारी तेरे भीड़े ये चाखड़ा रेडी ये टिके चारो मारी तेरे भीड़े अरे चाखड़ा रेडी कौन तो एक दिन भी मुझे सब करो अरे तेरे निशान लग लेंगे हाँ বুঝলো আরে এইটা এতে নিশানে বাবা নেশান রাতি চাখাম বাখানাম বাতি রাতি পাহে জীব হেলে মদ শরীবনে अरे रो तो बोतल कौन बोलवा अरे सब जगह पी ले लू अरे এইটা ইতি কম কয় আরে শোন আরে র আরে শোন মো আরে হেই ইতি মাল আছে রে এটা পুরা পুরি মাতাল হয়ে গেল রে এই শোন সাগি ম্যাডাম বড়িয়া মাল সাগি ম্যাডাম হ্যাঁ মো তাক আদি বাহেলু বলেলো মো আদি বাহেলি कहाँ भयो अरे मते बुढ़ा कहु अरे मते बुढ़ा कहु मो नाउ ना कखर अरे मते बुढ़ा कहु देखबो मो मो बुढ़ी की पछे डिवोर्स देबी चले आज ही सावी मैडम को सादी तू तो मोर नांदे पान पीबी शादी तू तो मोर नानी पान बीबी अरे थोड़ा तुम सोना खाड़ी देवी मो पिला को चमचक खाड़ी देवी ये कम रे घोड़ा घर नहीं मेरी शादी तू तो मोर नानी पान बीबी आओ तू कहते बाबू कोई अरे मारा अरे बाबा रे साबे तू तो मोर नानी पान बीबी
পাইব চাকরি ছাড়িবি এ জমপুরি যাইতেবি এ স্বর্গ ছাড়ি বন্দরে ধরি ବୁଢ଼ାଟାକୁ ନହେଲେ କରୁଛ କଣ? ଦେଖିବ ଏଇନା ମ୍ୟାଡାମ ଏଠି କଣ ରାସମେଳା ଚାଲିଛି? ମ୍ୟାଡାମ ଏ ମୁକୁ ନାହିଁ ଆମ ଦ୍ୱାରା ହେଲାନି ଓଲଟି ଆମକୁ ଡିମାଣ୍ଡ କରି ଅନାଇଲା ଆମେ ଆଉ କଣ କରିବୁ ମ୍ୟାଡାମ ଗୋଟେ କଥା କହିବି ରଖିବେ ସବୁ ରଖିବି ମୋ କାମ ଆରେ? ଗୋଟିଏ ନୁହେଁ ସବୁ ଯାକ ପୁରା ରଖିବି। अरे तू माताटा तू कौन कहू माता पे चढ़ा हो तू कौन कहू राम हो गई मैडम अरे राम अरे एटा माता पे खुला माता रही थी एटा कौन कहू जा मैडम हो गई अरे वो मैडम आई लव यू मैडम छुआ घर आमर भूल हो जाए मैडम आमर भूल हो जाए मैडम आमर भूल आम छुआ पिला भाषी दिए मैडम भाषी दिए मैडम गोटे बढ़िया प्लान करथिले जे से भी फेल मारेना ଛିଡ଼ା ହେଇ ରୁହ ବଳଉଛ କଣ? ଶୁଣ ଆମର
ଅମୃତର ପାଣି ପିଇଦେଲେ। ଆଚ୍ଛା କବିତା ମ୍ୟାଡ଼ାମ ଗୋଟେ ଫଟୋ ଉଠେଇ ଦିଅନ୍ତୁ, ଆମେ ଥାନାରେ ମହିଳା କମିଶନଙ୍କ ପାଖରେ ଅଭିଯୋଗ କରିବା। ଆପଣ ତଳେ ପଡି ଟିକେ ଅଭିନୟ କରନ୍ତୁ। ହଁ ପୁରା ଠିକ କଥା, ରାଇଟ୍, ଠିକ ଅଛି। ହଁ ଆଉ ଗୋଟେ ଏପଟୁ ଗୋଟେ ଉଠାନ୍ତୁ, ପର୍ସଟା ଠିକ ଅଛି, ବଢିଆ ହେଇଛି। ହଁ ବହୁତ ବଢିଆ, ପୁଣି ଆଉ କଣ କଥା ଥିଲା କହିଲୁ? ନାମ ଏବେ ସାହସ କର, ମୁଁ ଏବେ ଜମଜମକୁ ଫୋନ କରି ରଖୁଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ ଜମା ସ୍ପିକିଂ। ହ୍ୟାଲୋ, କିଏ କହୁଛନ୍ତି? ମୁଁ ମଠମଣ୍ଡଳରୁ ସ୍ୱପ୍ନା ସରକାର କହୁଥିଲି। କିଏ? ସ୍ୱପ୍ନା ସରକାର? ହଁ କଟକରୁ ନାରୀ ନେତ୍ରୀ ସ୍ୱପ୍ନା ସରକାର କହୁଛି। କଣ କାମ ଥିଲା କି ମ୍ୟାଡାମ? ହଁ କାମ ଥିଲା, ଆପଣ ଦୁଜମାନଙ୍କ ନାଁରେ ଆମ ପାଖରେ ଅଭିଯୋଗ ଅଛି। ଜଲ୍ଦି କଟକର ସାବିତ୍ରୀ ମ୍ୟାଡାମଙ୍କ ଘରେ ଉପସ୍ଥିତ ହୁଅନ୍ତୁ, ନହେଲେ ପରିଣାମ ଭୟଙ୍କର ହବ। ସାଥୀ ମ୍ୟାଡାମ ଆମକୁ ଜମୁଦମାନେ ଧରିକି ସିଏ ପକ୍ଷକୁ ଆସିବାକୁ ବାହାରିଲେ। ଆସିବେ, ଆମ ବର୍ତ୍ତମାନର ନାରୀ ନେତ୍ରୀଙ୍କୁ ସମସ୍ତେ ଡରନ୍ତି। ନାରୀ ଶକ୍ତି ମହାନ, ନାରୀ ସୃଷ୍ଟିକାରିଣୀ, ନାରୀ ସହାୟକାରୀ। ହେଇ ଆସିଲେଣି ଜମଦେବତା। ହ୍ୟାଲୋ ମ୍ୟାଡାମ, କଣ ପାଇଁ ଡାକିଲେ? ଜମଦେବତା, ଆପଣ ସାବିତ୍ରୀ ମ୍ୟାଡାମଙ୍କ ସ୍ୱାମୀଙ୍କ କଥା କାହିଁ ବୁଝୁନାହାନ୍ତି? କାହିଁକି ଆପଣ ବୁଝୁନାହାନ୍ତି? କଣ ହେଇଛି କଣ? କଣ ହେଇଛି ଦେଖନ୍ତୁ ତାଙ୍କ ଅବସ୍ଥା, ତା ଭିତରେ ପୁଣି ତାଙ୍କ ସ୍ୱାମୀଙ୍କ ଅତ୍ୟାଚାର। ଆପଣ ନ ବୁଝିବେ ଯଦି ଆମେ ଆପଣଙ୍କ ନାଁରେ ତୃତୀୟ ମହିଳା ବିଷ୍ଣୁପୁରରେ ନାରାୟଣଙ୍କ ପାଖରେ କମ୍ପ୍ଲେନ କରିବୁ। କାହିଁକି ବୁଝୁନାହାନ୍ତି? ଇରେ ତମେ ଏତେ ବ୍ୟସ୍ତ ହେଲେ କଣ ହବ? ସାଙ୍ଗେ ସାଙ୍ଗେ କଣ ସବୁ କାମ ହେଇଯିବ? ତଥାପି ଏତେ ଡେରି କାହିଁ ହଉଛି? ଆରେ ତମେ ସରକାରଙ୍କ କାମ ଜାଣିନ କି? ଫାଇଲ ପରେ ବର୍ଷ ପଡ଼ିକି ତଳକୁ ଉଠା ଯାଇଥିବ। ଆପଣ ତମେ ସାଙ୍ଗେ ସାଙ୍ଗେ କହିବ, ସାଙ୍ଗେ ସାଙ୍ଗେ କାମ ହେଇଯିବ। ଶୁଣ, ଆମେ ଷ୍ଟ୍ରାଇକ୍ କରିବୁ, ରାସ୍ତା ରୋକ କରିବୁ, ଧର୍ମଘଟ କରିବୁ। ନାରୀ ଶକ୍ତି, ଆରେ ଆମ ଦାବି, ବ୍ୟସ୍ତ ହୁଅନ୍ତୁନି। ଆମ ଦାବି। ସମୟ ଲାଗିବ। ମ୍ୟାଡାମ ମାନେ ବ୍ୟସ୍ତ ହୁଅନ୍ତୁନି, ସବୁ ଜିନିଷରେ ସମୟ ଲାଗିବ। କହିଲି ନା, ସରକାର କାମ ଏତେ ଶୀଘ୍ର ହୁଏନି। ବୁଝିଲେ ତ? ଆପଣ ଯାଆନ୍ତୁ। ତେଣୁ ଆପଣଙ୍କର କିଛି ଅସୁବିଧା ଆମେ ତାହେଲେ ଆସ। ଆଉ କଣ ଦରକାର ହେଲେ କହିବେ। ଆଚ୍ଛା ମ୍ୟାଡାମ, ଆପଣଙ୍କ ହଜବେଣ୍ଡ କୁଆଡ଼େ ଗଲେ? ଡାକନ୍ତୁ। ମୁଁ ଡାକିବି। ଡାକନ୍ତୁ, ମୁଁ ମୋର ପର୍ସନାଲ ଭେହିକିଲରେ ମୁଁ ତାଙ୍କୁ ନେଇକି ଯିବି ଘରେ ଆଉ। ଭେହିକିଲ କାହିଁ? ଭେହିକିଲ କାହିଁକି ଥୁଆହେଇଛି? କହୁନ, ଏଇଟା ତ ମୁଁ ଆସିଲି। ହଁ, କଣ ଆପଣ ଜାଣିନାହାନ୍ତି କି ତେଲ ଲିଟର କେତେ ହେଲାଣି? ଆଉ ମୋର କଣ ଉକୁରି ଆସୁଛି ଯେ ମୁଁ ତେଲ ପକେଇକି ଗାଡ଼ି ଚଢ଼ିକି ଆସିବି ତମ ସ୍ୱାମୀକି ନବା ପାଇଁ? ଇଏ ହଉଛି ମଇଁଷି, ବିନା ପେଟ୍ରୋଲରେ। ବୁଝିଲେ ତ? ତେଣୁକରି ଆପଣଙ୍କ ସ୍ୱାମୀକି ଆଣନ୍ତୁ। ଆପଣ ଛେଳିକି ଆଗନ୍ତୁ କି ମଇଁଷିକି ଆଗନ୍ତୁ, ମୋର କଣ ଯାଇ ଆସେ ନାହିଁ। ମୋ କାମ ହେଇଗଲେ ଗଲା। ହଉ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ ନେଇକି ଆସୁଛି। ଆଜ୍ଞା। ଚାଲ, ସବୁ ଠିକ ହେଇଯିବ। ଏବେ ସବୁ ଠିକ ହେଇଯିବ। ଆସିଗଲେ ତ ଆପଣଙ୍କ ସ୍ୱାମୀ? ଆଚ୍ଛା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ସ୍ୱାମୀଙ୍କର ଫୋନ୍ ପେ ଦିଟା
ଏଗ୍ରିମେଣ୍ଟ ପେପରଟା ବି ଆଣିଥିବ ବୁଝିଲ ନା ଆସିଗଲି ଡାଲି ଆଉ ସାଙ୍ଗରେ ଏଗ୍ରିମେଣ୍ଟ ପେପରଟା ବି ନେଇ ଆସିବ। ଶୁଣ ତମେ ବୁଢ଼ାର ବିପଦ ନେଇଯାଅ ମୁଁ ଘରେ ସୁନା ରୂପା ଟଙ୍କା ପଇସା ଯାହା ଅଛି ବ୍ୟାଗରେ ପ୍ୟାକ୍ କରିଦଉଛି ହେଲା ତାହେଲେ ମୁଁ ଆସୁଛି। ତାପରେ ସ୍ୱାମୀର ଖବର ନେବି। ଆରେ ଯେ ନିଜ ସ୍ୱାମୀର ନୁହେଁ ସେ ମୋର କଣ ହବ? ଆରେ ହସୁଛ କଣ ଆମ କାମ ସାରିଦେଲେ ତ ହେଇ ଦେଖ ମୁଁ ଟଙ୍କା ପଇସା ସୁନା ରୂପା ସବୁ ଏଥିରେ ପ୍ୟାକ୍ କରିଦେଇଛି ବୁଝିଲ ନା ଏବେ ଆମେ ଶୀଘ୍ର ଶୀଘ୍ର ପଳେଇବା ବୁଝିଲ ଶୁଣ ଚାଲ ଗୋଟେ ବୁକ୍ କରିଦେବା କେତେ ୱେଷ୍ଟ କରିବା ଆଚ୍ଛା ଡାଲି କହିଲ ଏଇ ରୁମ୍ଟା କେମିତି ହେଇଛି? ସୋ ବିୟୁଟିଫୁଲ ବାନା ଭାଇ ଆମେ ଏଠି କେତେ ଦିନ ରହିବା କହିଲେ କେତେଦିନ ପଚାରୁଛ କଣ? ତମ ଇଚ୍ଛା ଯେତେଦିନ ରହିପାରିବ। ବାନା ଭାଇ ବହୁତ ବଢିଆ ଲାଗୁଛି ଆଉ ଟଙ୍କା ପଇସା ସବୁ ତ ନେଇ ଆସିছে ଆଉ ଯାହା ମନ ଇଚ୍ଛା କରିବା ଆଉ ଆଉ ତମେ ଯାଅ ମୋତେ ଟିକେ ଭୋକ ଲାଗିଲାଣି ତମେ ଟିକେ ଜଳଖିଆ ଆଣୁନ ହଁ ହଉ ଡାଲି ତମେ ରେଷ୍ଟ ନିଅ ମୁଁ ହୋଟେଲରୁ ଖାଇବା ମଗେଇ ଦଉଛି। ହଉ ନାଇଁ ବାନା ଭାଇ ମୁଁ ଟିକେ ଯାଇଥାନ୍ତି ତମ ସାଙ୍ଗରେ ଆମେ ଦୁହେଁ ମିଶି ଟିକେ ଲଞ୍ଚ କରିଥାନ୍ତେ ଆରେ ଡାଲି ସେମିତି ଜିଦି କରନି ବସ ଟିକେ ପାଣି ପିଇକି ଏଇଠି ରେଷ୍ଟ ନିଅ ତାପରେ ନିଅ ପାଣି ଟିକେ ପିଇଦିଅ ଟିକେ ରେଷ୍ଟ ନିଅ। ବାନା ଭଲ ଭାଇ ଲାଗିଲା ତ? ମାନେ ମୋ ମୁଣ୍ଡଟା କେମିତି ହେଇଯାଉଛି ଟିକେ ରେଷ୍ଟ ନିଅ। ଆଉ କିଛି ପଇସା ଦିଅନ୍ତୁନି? ପଇସା କଣ ଦେବି ସେସବୁ ତ ତମର ସେଇଥିପାଇଁ ରଖିଛି ଯାହା ନବା କଥା ନେଇଯାଅ ଠିକ ଅଛି ଡାଲି ତମେ ଟିକେ ରେଷ୍ଟ ନିଅ ଶୋଇପଡ଼। ଏବେ କେମିତି ଲାଗୁଛି? Savitri Patnaik, bye bye. ମ୍ୟାଡାମ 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 କଣ ସାବି ମ୍ୟାଡାମ କିଏ ମୁଁ ହୋଟେଲ ମ୍ୟାନେଜର ଚକ୍ରଧର ବାନାମ୍ବରକୁ ଅର୍ଡର ଦେଇଥିଲି
ଦିଅନ୍ତୁ। ଚିଠି ଚିଠି ମୁଁ ମିସେସ୍ ସାବିତ୍ରୀ ପଟ୍ଟନାୟକ ଚିଠି ମୁଁ ମିସେସ୍ ସାବିତ୍ରୀ ପଟ୍ଟନାୟକ मिसेस सावित्री पट्टनायक मु मोर सब किछि पाई जाइछि खर्च करथिबा टंका भी पाइगली एथर तमे मते पाइबा आशा छाड़ी देओ कारण तम भली स्त्री लोकंकु विश्वास करबा माने मृत्यु सह स्वागत करबा सह समान मते भूली जाओ
ଶେଷ ହେଲା ବହୁତ ଧନ୍ୟବାଦ ଆପଣଙ୍କୁ ବହୁତ ଆମକୁ ଜଗିକି ରହିଥିବାରୁ ବହୁତ ଧନ୍ୟବାଦ ଜଣେ ଜଣେ ଫଟୋ ସମାଜ ସୁଧାର ପାଇଁ